ମାନେ ଯାହା ଏ 2 ଦିନ ଭିତରେ ମୁଁ କହିନି, କଣ ନା ଯେକୌଣସି ଗୁରୁବାର ଦିନ ନିଜ ଘରର ଉତ୍ତର ପୂର୍ବ କୋଣରେ ବା ଐଶାନ୍ୟ ଦିଗରେ। ଐଶାନ୍ୟ ବୁଝିପାରୁଛ? ଈଶାଣ ବୁଝିପାରୁଛ? ଈଶାଣ, ଐଶାନ୍ୟ କଣ? ହଁ ମା, କଣ କରିବ ଯେ ଐଶାନ୍ୟ କୋଣରେ ଗୁରୁବାର ଦିନ ଧାତ୍ରୀ ଅଁଳା, ମାନେ ଅଁଳା ଗଛଟିଏ ଲଗେଇଦବ। ଅଁଳା ଜାଣିଛ ନା? ଅଁଳା ଆଚାର ମିଳେ। ଅଁଳା ଦି ପ୍ରକାର ଅଛି ମା। ଅଁଳା ଗଛ ଗୋଟେ ହଳଦିଆ ହଳଦିଆ ଫଳ, ଛୋଟ ଛୋଟ, ତାକୁ ନର କୋଳି ବୋଲି କହନ୍ତି। ସେ ଅଁଳା ଗଛ କଥା ମୁଁ କହୁନି। ବଣ ଅଁଳା, ହାଁ, ବଣ ଅଁଳା ଟିକେ ବଡ ବଡ ଲମ୍ବା। ଦି ପ୍ରକାର ଅଁଳା ଅଛି। ଗୋଟେ ଅଛି ହଳଦିଆ ହଳଦିଆ, ଛୋଟ ଛୋଟ, ତାକୁ ନର କୋଳି ବୋଲି କୁହାଯାଏ। ମୁଁ ଯୋଉ ଅଁଳା କହୁଛି, ସେଟା ବଣ ଅଁଳା, ଯୋଉ ଅଁଳାରେ ଆଚାର ହୁଏ। ଆଁ ମା, ଗୁରୁବାର ଦିନ ଐଶାନ୍ୟ ଲୋ ମା, ବୁଝିପାରିଲନି ଅଁଳା? ମତେ ପଚାର, ମତେ ପଚାର ମା। ତମେ କଥା ହୁଅ ନା, ମତେ ପଚାର ଲୋ ମା। ଯଦି ନହବ, ଧାତ୍ରୀ ଅଁଳା ବୋଲି କହନ୍ତି। କିଛି ନହେଲେ ମା, ମୁଁ ଅଁଳା ଗଛଟେ ଦେବି, ଏଇ ଠାକୁରାଣୀ ପାଖରେ ଲଗେଇଦବା। ଲୋ ମା, ଯାହା ଘରେ ଏ କଥା ଘଟୁଛି, ଗୁରୁବାର ଦିନ, ଯେକୌଣସି ଗୁରୁବାର ଦିନ ଘରର ଈଶାଣ କୋଣରେ, ଐଶାନ୍ୟ କୋଣରେ ଅଁଳା ଗଛ ଲଗେଇବ ମା। ଆଉ ତମେ ଭାବିବ ଯେ ଡେଲି ସଞ୍ଜ ଦେବି, ପୂଜା ଦେବି। ନା ମା, ଘରର ଉତ୍ତର ପୂର୍ବ କୋଣରେ ଅଁଳା ଗଛ ରହିଲେ ବାହା ହେଇକି ଯାଇଥିବା ଝିଅଟା ଏତେ ସହଜରେ ବିଧବା ହୁଏନି ଲୋ। ଯୋଉ ମା ତମେ ଜଣେ ମୋର ତିନି ଜଣ ଠିଆ ହେଇଥିଲ ଏଇଠି, ମନେ ରଖିବ ମା, ତମ ଘରେ ଅକାଳରେ କଣ ସ୍ୱାମୀ ସୁଖରୁ ବଞ୍ଚିତ ହେଇଛନ୍ତି ତିନି ଜଣ ମା। ଯା ଘରେ ଝିଅମାନେ ବାରମ୍ବାର ଅକାଳରେ ବିଧବା ହଉଛନ୍ତି ବା ସ୍ୱାମୀ ସୁଖରୁ ବଞ୍ଚିତ ହଉଛନ୍ତି, ଯାହା ଘରେ ପୁଅ ମାନଙ୍କର ବା ପୁରୁଷ ଲୋକଙ୍କର ଅକାଳ ମରଣ, ଯେମିତି ସେ ବୁଢା ପୁଅକୁ ଉଠେଇଲି, ସେ ଯେହେତୁ ପାଠ ସାଠ ପଢି ନାହାନ୍ତି, ତାଙ୍କ ବାପାକୁ 6 ମାସ